आसोनी आसो डिस्ट्रिक्ट तेल आसोनी कहीं तेल निश्चित आसो रेट माने बढ़ी पारिबानी मन इच्छा रेट फिक्स घरू बाहरिकी कोठी जीवा ପାଇଁ ହେଲେ ତେଲ ସରିଯାଉଛି। ତେଲ ଦିନେ ଦି ଦିନ ପାଇଁ ଯାହା ଯେତିକି ହବ ତେଲ ସରିଯିବ ଆଉ। ना गाड़ी स्ट्राइक है काली गाड़ी न आसो तेल बंद हो लोक निजे हईराण हाँ पड़ी तेल पकड़ा निहाती आवश्यकता ना एका से दर में पका से लोक मान लाइन देछन तेल भी अछि लागी रहल तो जहाँ के आगु होय से हब से सहज मिलिबो मिलिबोनी तापरे सब कृत्रिम उपाय सब बंद कर दो नांती रेट बढ़िया पे यही पारे रेट माने बढ़ी पारिबानी मन इच्छा रेट फिक्स किंतु तेल बंद कर देबे प्राइवेट चोरा रे बिकिबे कौन करे जरूरी आवश्यक पड़ो कौटी जीवा चोरा तो पकेबा बाध्य हवा मेडिकल जीवा कौटी जीवा बाध्य हवा କଣ ପାଇଁ ହଇରାଣ ହବା କଥା ଆଉ ସମସ୍ତେ ତ ଘରୁ ବାହାରିକି କୋଉଠି ଯିବା ପାଇଁ ହେଲେ ତେଲ ସରିଯାଉଛି। ତେଲ ବାଟରେ ହଇରାଣ ହେବା କଥା ତେଲ ତ ଆସିପାରିବନି ଆମେ ନମ୍ବର ଲଗେଇକି ତେଲ ଦଉଛୁ ଅଧା ଘଣ୍ଟା ହେଇଗଲାଣି ଛିଡ଼ା ହେବା ପାଇଁ ନାଇଁ ଯାଇଥିଲି କନଭେଟ ଛକ ଟାଙ୍କିରେ ସେଠି ଭିଡ଼ ଥିଲା ଏଠି ପଳେଇ ଆସିଛି ସେଠି ତ ଲମ୍ବା ଲାଇନ୍ ଲାଗିଛି ଆଉ ଏଠି ଟିକେ କମ୍ ଥିଲା ବୋଲି ଛିଡ଼ା ହେଇଗଲି। ଆଜି ଆମର ଗାଡି ସକାଳୁ ଆସିଛି ଗାଡି ବି ଏବେ ଅନଲୋଡ ହେଇକି ଯାଉଛି ଆଣିବା ପାଇଁ ଦେଖାଯାଉ ବାଟରେ ଛାଡୁଛନ୍ତି ନା ନାହିଁ ସେ ତା ଉପରେ ନିର୍ଭର କରେ ଗାଡି କିନ୍ତୁ ଯିବ ଏଇନା ଲୋଡ ପାଇଁ ଅନଲୋଡ ହେଇକି ଯିବ ଲୋଡ ପାଇଁ ତେଲ ସଫିସିଏଣ୍ଟ ଅଛି ଆମ ଟାଙ୍କିରେ ନାଇଁ ତେଲ ଯେତିକି ଷ୍ଟକ୍ ଅଛି 2 ଦିନ ପାଇଁ ଷ୍ଟକ୍ ଅଛି 2 ଦିନ ପାଇଁ ହେଇଯିବ ଗାଡି ବି ଏଇନା ଅନଲୋଡ ହେଇକି ଯିବ ଗାଡି ଲୋଡ ପାଇଁ ଆମର ଯିବ ଏଇନା ଗାଡି ଆଣିବା ପାଇଁ ଯାହାର ଏତେ ତେଲ ନ ଆସିଲେ ଆଉ କଣ କରାଯିବ ତେଲ ଦିନେ 2 ଦିନ ପାଇଁ ଯାହା ଯେତିକି ହବ ତେଲ ସରିଯିବ ଆଉ ଲୋକ ତ ଯୋଉ ଭଳିଆ ହଉଛନ୍ତି ଦେଖୁଛନ୍ତି ଯେ 100 ଟଙ୍କା ପକେଇବା କଥା ସେ 500 600 ପକଉଛନ୍ତି ଆସିବ କୁଆଡେ ତେଲ।